ଆଜି ସାରା ଭାରତର ଲୋକ ଜାଣିବା ଦରକାର ଦେଶ ସ୍ୱାଧୀନତାର 75 ବର୍ଷରେ ଦେଶରେ ପଶୁମାନଙ୍କର ଗଣନା ହେଲା କିନ୍ତୁ ଓବିସି ସମାଜର ଗଣନା କରାଗଲା ନାହିଁ ଯାହାଫଳରେ ପଛୁଆ ବର୍ଗର ସଠିକ୍ ସଂଖ୍ୟା ଉପଲବ୍ଧ ନାହିଁ ସଂଖ୍ୟା ଉପଲବ୍ଧ ନ ହେବା କାରଣରୁ ପଛୁଆ ବର୍ଗ ସକାଶେ ବିକାଶର ଯୋଜନାଗୁଡ଼ିକ ମଧ୍ୟ ପ୍ରସ୍ତୁତ କରାଯାଉନାହିଁ ସଂଖ୍ୟା ଉପଲବ୍ଧ ନ ହେବା ହେତୁ ବାହାନ ମରାଇ ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ପଛୁଆ ବର୍ଗକୁ ପର୍ଯ୍ୟାପ୍ତ ପ୍ରତିନିଧିତ୍ୱର ଅଧିକାରକୁ ବଞ୍ଚିତ ରଖାଯାଇଛି ପରାଧୀନ ଗୋଲାମ ଭାରତରେ ଇଂରେଜମାନେ ଆମର ଗଣନା କରୁଥିଲେ କିନ୍ତୁ ଆଜି ସ୍ୱାଧୀନତାର ଓବିସି ସାଙ୍ଗରେ 75 ବର୍ଷ ଧରି ଅନ୍ୟାୟ ହୋଇଆସୁଛି ବର୍ତ୍ତମାନ କେନ୍ଦ୍ର ସରକାର ସୁପ୍ରିମକୋର୍ଟରେ ସତ୍ୟପାଠ ଦେଇ ଜାତି ଆଧାରିତ ଜନଗଣନା କରିବାକୁ ମନା କରିଦେଇଛି ଯାହାକି ପଛୁଆ ବର୍ଗ ସାଙ୍ଗରେ ଏକ ବହୁତ ବଡ଼ ଅନ୍ୟାୟ ହେଉଛି ପଛୁଆ ବର୍ଗର ଲୋକ ହିଁ ବହୁ ସଂଖ୍ୟାରେ ଚାଷୀ ଅଛନ୍ତି ତିନୋଟି କୃଷି ଆଇନର ମାଧ୍ୟମରେ ଚାଷୀମାନଙ୍କର ଉତ୍ପାଦନ ସଙ୍ଗେ ସଙ୍ଗେ ତାଙ୍କ ଜମିମାନଙ୍କ ଉପରେ ପୁଞ୍ଜିପତିମାନଙ୍କର କବ୍ଜା ହେବାର ବିପଦ ବଢ଼ିଯାଇଛି ଚାଉଳ ଡାଲି ପିଆଜ ତେଲ ଆଳୁ ଅତ୍ୟାବଶ୍ୟକ ବସ୍ତୁ ଅଧିନିୟମରୁ ବାହାର କରିଦେଇ ପୁଞ୍ଜିପତିମାନଙ୍କୁ ଅନିୟନ୍ତ୍ରିତ ଭଣ୍ଡାରରେ ଅଧିକାର ଦେବାରୁ ଦରଦାମ ବୃଦ୍ଧି କଳାବଜାରୀ ବଢ଼ିବାରୁ ଦେଶର ବହୁତ ବଡ଼ ଜନସଂଖ୍ୟା ଅନାହାରର ମୃତ୍ୟୁର ଦ୍ୱାରରେ ପହଞ୍ଚିଯିବେ ସରକାର ଜନହିତ କମ୍ କରିବା ଆବଶ୍ୟକ କିନ୍ତୁ ସରକାର ଜନହିତ ପରିବର୍ତ୍ତେ ପୁଞ୍ଜିପତିଙ୍କ ହିତରେ କାମ କରୁଛି ଏହାର ବଡ଼ କାରଣ ହେଉଛି ଇଭିଏମ୍ ମେସିନ୍ରେ ଘୋଟାଲା କରି ନିର୍ବାଚନ ଜିତିବା ଏଭଳି ଭାବରେ କେନ୍ଦ୍ର ସରକାର ଲୋକଙ୍କୁ ଭୁଆଁ ବୁଲାଇ ଆସୁଛନ୍ତି ଏଥିପାଇଁ ଆଜି କଳାହାଣ୍ଡିର ଭବାନୀପାଟଣାର ନକ୍ଟିକୁଡ଼ାଠାରୁ ନାରାବାଜି କରି ବସ୍ଷ୍ଟାଣ୍ଡ ଦେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି ଏବଂ ଓଡ଼ିଶା ପଛୁଆ ବର୍ଗର ସଭାପତି ଜଗଦୀଶ ଯାଦବଙ୍କ ଆହ୍ୱାନରେ ଏବଂ ଅନେକ ବରିଷ୍ଠ ବ୍ୟକ୍ତି ମଧ୍ୟ ଯୋଗ ଦେଇଥିଲେ ଏବଂ ପୂର୍ବବର୍ତ୍ତୀ ସମୟରେ କେନ୍ଦ୍ର ସରକାରଙ୍କୁ ଚେତାବନୀ ଦେଇଛନ୍ତି ଏବଂ ଜିଲ୍ଲାପାଳଙ୍କୁ ଦରଖାସ୍ତ ଦିଆଯାଇଛି ଯଦି ଏହାର ପଦକ୍ଷେପ ନ ନେଲେ ତେବେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦିଆଯାଇଛି ଓବିସି ମାନଙ୍କର ସ୍ୱତନ୍ତ୍ର ଭାବରେ ଜନଗଣନା କରାଯାଇ ନାହିଁ ପରାଧୀନ ଭାରତରେ ଓବିସି ମାନଙ୍କର ଜନଗଣନା କରାଯାଇଥିଲା ଏ ପର୍ଯ୍ୟନ୍ତ ଦେଶରେ କୁମ୍ଭୀରମାନଙ୍କର ଜନଗଣନା କରାଯାଉଛି କେତେ ଅଣ୍ଡା ଦିଆଯାଉଛି ତାପରେ ମହିଳାମାନଙ୍କର ଜନଗଣନା କରାଯାଉଛି ପଶୁପକ୍ଷୀମାନଙ୍କର ଗଣନା କରାଯାଉଛି ତେଣୁ ମୁଖ୍ୟ ମୁଦ୍ଦା ହେଉଛି ଓବିସି ମାନଙ୍କର ଜନଗଣନା କରିବା ଦାବିରେ ତତ୍ସହିତ ତିନ୍ କୃଷି କଳା କାନୁନ ବାପସ କରିବା ସପକ୍ଷରେ ଏବଂ ଇଭିଏମ୍ ହଟାଇବା ଦାବିରେ ଆମେ ପଦକ୍ଷେପ ନ ନିଅନ୍ତି ତାହେଲେ ଭୟାବହ ଆନ୍ଦୋଳନ ହେବ ଏବଂ ଆସନ୍ତା 10 ଡିସେମ୍ବରରେ ଆମର ଭାରତ ବନ୍ଦ ମଧ୍ୟ ଡାକ ଦିଆଯାଇଛି କଳାହାଣ୍ଡି ଜିଲ୍ଲାରେ ମମିତା ମେହେରଙ୍କୁ ଯେଭଳି ଭାବରେ ବିଭତ୍ସ ଭାବରେ ହତ୍ୟା କରାଗଲା ତାହାର ଦୋଷୀମାନଙ୍କୁ ଏପର୍ଯ୍ୟନ୍ତ ବହିଷ୍କାର କରାଯାଇ ନାହିଁ ଯାହାକି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଏପର୍ଯ୍ୟନ୍ତ ମନ୍ତ୍ରୀ ପଦରେ ଅଛନ୍ତି ଏବଂ ସଠିକ୍ ଦିଗରେ ତାର ଯେଉଁ ନ୍ୟାୟ ପାଇବା କଥା ନ୍ୟାୟ ପାଇପାରୁ ନାହିଁ କାରଣ ସେ ମନ୍ତ୍ରୀ ଥାଇକିରି ଗୃହମନ୍ତ୍ରୀ ଥାଇକିରି କିଭଳି ଭାବରେ ନ୍ୟାୟ ମିଳିବ ଏଣୁ ମନ୍ତ୍ରୀକୁ ତୁରନ୍ତ ବହିଷ୍କାର କରିବା ଦରକାର ତାହା ମୁଖ୍ୟମନ୍ତ୍ରୀ ତୁରନ୍ତ ପଦକ୍ଷେପ ନେବା ଦରକାର ଏବଂ ମମିତା ମେହେରକୁ ଉଚିତ ନ୍ୟାୟ ମିଳିବା ଦରକାର କଳାହାଣ୍ଡିରୁ କେଶବ ମେହେର ଓଡ଼ିଶା ମୋବାଇଲ ଟିଭି